ଅଡୁଆରେ ପଡ଼ିଛନ୍ତି କପିଲ ଶର୍ମା। ନିଆରା ଷ୍ଟାଇଲରେ ଦର୍ଶକଙ୍କୁ ହସାଉଥିବା କମେଡି ବାଦଶାହ କପିଲଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ବେଶ କିଛି ଦିନ ହେବ ନିଜ ଟିମ୍ ସହ କାନାଡାରେ ଅଛନ୍ତି। ସେଠାରେ ବିଭିନ୍ନ ସ୍ଥାନରେ ଲାଇଭ୍ ଶୋ କରୁଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି କପିଲ ଏବେ ବଡ଼ ସମସ୍ୟାରେ ଫସି ଯାଇଛନ୍ତି। କୁହାଯାଉଛି ଯେ ହାସ୍ୟ ଅଭିନେତା କପିଲଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଆମେରିକାରେ ଜଣେ ଜଣାଶୁଣା ପ୍ରଯୋଜକ ଅମିତ ଜେଟଲୀ କପିଲଙ୍କ ନାମରେ ଚୁକ୍ତିଭଙ୍ଗ ଅଭିଯୋଗରେ ମାମଲା ଦାୟ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ କପିଲ ଆମେରିକାର 6ଟି ଜାଗାରେ ତାଙ୍କ ଶୋ ଦେଖାଇବାକୁ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ। ହେଲେ ସେ 6ଟି ସ୍ଥାନ ବଦଳରେ 5ଟି ସ୍ଥାନରେ ସେ ଶୋ ଦେଖାଇଥିଲେ। କିନ୍ତୁ ଜେଟଲୀଙ୍କ କହିବା ଅନୁଯାୟୀ କପିଲ ତାଙ୍କ କଥା ଦେଇଥିଲେ ଯେ ସେ ଯେଉଁ ଗୋଟିଏ ଶୋ କରିନାହାନ୍ତି ତାହାର କ୍ଷତିପୂରଣ ସେ କରିବେ ବୋଲି କହିଥିଲେ। ହେଲେ ପରେ ସେ ତା ବଦଳରେ କିଛି ବି ଶୋ ପ୍ରଦର୍ଶନ କରିନାହାନ୍ତି ଏବଂ କୋର୍ଟଙ୍କ ଆଗରେ ଅନେକ ଥର ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ମଧ୍ୟ କରିନାହାନ୍ତି ବୋଲି ଅମିତ ଅଭିଯୋଗ କରିଛନ୍ତି। ଏହା ପରେ ସେ ସୂଚନା ଦେଇଛନ୍ତି ଯେ ଏହି ମାମଲାକୁ ନେଇ ନ୍ୟୁୟର୍କ କୋର୍ଟରେ ବିଚାରାଧୀନ ଅଛି। ତେବେ କପିଲ ଆଇନ କାନୁନର ଛନ୍ଦରେ ଛନ୍ଦି ହେବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ସେ ଆଇନ କାନୁନର ସାମ୍ନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।